ରାଧିକା ମୋହନକୁ ଭଲ ପାଇବା ବିଷୟରେ ଜାଣିବା ପରେ ରାଧିକା ମୋହନ ଭଲ ପାଇବା ଜାଣିବା ବିଷୟରେ ଜାଣିବା ରାଧିକା ମୋହନକୁ ଭଲ ପାଉଛି ଜାଣିବା ପରେ ରାଧିକା ମୋହନକୁ ଭଲ ପାଇବା ବିଷୟରେ ଜାଣିବା ପରେ ରାଧିକା ମୋହନକୁ ଭଲ ପାଇବା ବିଷୟରେ ଜାଣିବା ପରେ କାୟା ସେଥିରେ ଆପତ୍ତି କରିନଥିଲା। କାୟା ସେଥିରେ ଆପତ୍ତି କରିନଥିଲା। ତେଣୁ ପରଦିନ ରାତ୍ର ଆରତି ପରେ ଦୁହେଁ ପ୍ରସ୍ତୁତ ଥିଲେ। ତେଣୁ ପରଦିନ ରାତ୍ରି ଆରତି ପାଇଁ ଦୁହେଁ ପ୍ରସ୍ତୁତ ଥିଲେ। ତାପରେ କ'ଣ ହେଲା? ତାପରେ କ'ଣ? ପରଦିନ ରାତ୍ର ଆରତି ହେଲା। ପରଦିନ ରାତ୍ର ଆରତି ଶେଷରେ ସୁନା ଫରୁଆ ମିଳିଲା। ଶେଷରେ ସୁନା ଫରୁଆ ମିଳିଲା। ଆଶ୍ଚର୍ଯ୍ୟ ହେଇକି ଲୋକ ଆପଣ କାଶିକି ପାଣି ମାଗନ୍ତୁ, ପାଣି ମୁନ୍ଦେ ଦିଅ, କାଶନ୍ତୁ। ପାଣି ଟିକେ